ওঠ ওঠ মা মো কথা মতে শুভুছি হ্যাঁ ভাই ওঠ ওঠ মা ওঠ মাহতি গড়া মাতুতি যতনালু মাহতি গড়া মাতুতি যতনালু আয়ে সে তুমকে আয়ে সে তুমকে ছটপট করে মারিছ তাদের ঠিক সাথ দিব ছটপট করে মারিবি অরে বন্ধু ଆଜି ପରଠୁ ଆଉ ଆଖିରୁ କେବେ ଲୁହ ବାହାରିବନି ତୁ ସବୁବେଳେ ହସୁଛୁ ମୋ ମନ ଦୋଷ ଅଛି ହେ କୃଷ୍ଣ ଆଜି ମନ ପଡ଼ି କ'ଣ ଅସୁବିଧା ହବ ଚାଲ ମୋ ଦୋକାନରେ ପଦାର୍ଥ ଛାଡ଼ିଦେବି ତୋର ଆଉ କିଛି ହବନି ଚାଲ ଚାଲ जीविरे पुओ तो संगरे मो वृद्धाश्रम को जीवी तो जहाँ कहबो मु तो कथा मानिबी माँ परा न मानिबी केमिति हेले भाईया सारी दिन हेला मते चोर हेछि ए पछो कहू में
କିଛି ମନେ ନଥାଏ ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେଟା ଅତୀତକୁ ହରେଇ ବସିଥାଏ ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ ସେ ଅସନା ଅଚିହ୍ନା ପୁଅଟିକି ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି ଏଇ ପୁଅ ହବ ତମ ଅଧା ରାତିର ସାଥୀ ଆଚ୍ଛା ମ୍ୟାଡାମ ସେ ପୁଅ ବହୁତ ବଡ଼ ହେଇଯିବନି ନା ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲା ସେ ପୁଅ କଣ କହିପାରିଲା ସେ କିଏ ତା ନାଁ କଣ ତା ଘର କୋଉଠି କିଏ ତା ବାପା କିଏ ତା ମା କହିପାରିଲା ସେ ପୁଅ କହିପାରିଲା କେହି ଆଚ୍ଛା ମ୍ୟାଡାମ ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି ଯାହାର ସେନ୍ସ ଫେରେଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି ଆଉ ଯୋଉ ପୁଅକୁ ତମେ ତମ ସର୍ପ ସଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିଥିଲ ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ପାଦ ଦେଖେଇଥିଲ ଓହୋ ସେ ପୁଅ ଏବେ କୋଉଠି ଅଛି କେମିତି ଅଛି କଣ କରୁଛି ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ନିଜ ଭଉଣୀ ପ୍ଲିଜ ଦୟାକରି କୁହ ସେ ପୁଅ ଏବେ କୋଉଠି ଅଛି ବୋଲି କହିବାକୁ ତୋତେ ଲାଜ ଲାଗୁନି ଆରେ ତୁ ସେଇ ଅସନା ଅଚିହ୍ନା ପିଲା ନା ଯାହାର ବାଧ୍ୟବାଧକତାରେ ଯୋଉ ମାର ବଳଦ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତା ପାଲଟି ଯାଇଥିଲା ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା ଆଉ ଯୋଉ ମା ତା ପୁଅକୁ କହିଥିଲା हे पुओ ओ तो अधा रातिर साथी সেই পদ মাগ ধরি এ অধা রাতে বৃদ্ধাশ্রমে কোন পাই চুপ হয়ে যা ভাই ମୁଁ ଆପଣ ହାତ ଯୋଡୁଛି ଆପଣ ଟିକେ ଚୁପ୍ ହେଇଯାନ୍ତୁ ମୋ ଜୀବନରେ ମୋ ମାଆକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି ମୁଁ ବୁଝି ସାରିଛି ଆପଣ ଟିକେ ଚୁପ୍ ହେଇଯାନ୍ତୁ ମା ମୁଁ ଜାଣିଛି ମୋ ଅଭିଶାପ ଦେ ତୋରି ଆଗରେ ତୋରେ କୃଷ୍ଣଟା ମରିଯାଉ तो निज हाथ में तोटी चिपी मत मारी दे बा वो मारी को चाहे मारे मारो ना
बोले बाबू तो मैं पहुंचे ही दे बा तो हार्ट ऑपरेशन तो हाँ तो हार्ट ऑपरेशन हम के नहीं बोले तो रहीबो कृष्णा करियो कृष्णा हे कृष्णा तो नहीं हाथ केते लोक हार्ट ऑपरेशन बोली से भलो करी छिबा पहले तो भाई जा होया करी चल मोदी क्षमा कर दे हो जाए मेडिकल चल तर कीचिया बोली बा राज अनेक दिन बोलती हो चले